ବିଜେଡି ନେତ୍ରୀଙ୍କ କଥା ମୁଁ ଏଇନା ଶୁଣୁଥିଲି। ପ୍ରଥମେ ଗୋଟେ କଥା ଏଠି ସ୍ପଷ୍ଟ, ସାଧାରଣ ମହିଳା ରାଜ୍ୟରେ ଓଡ଼ିଶା ଭଳିଆ ରାଜ୍ୟରେ ନ୍ୟାୟ ପାଇବାରୁ ବଞ୍ଚିତ, ଆଉ ସାଧାରଣ ପୀଡ଼ିତାଙ୍କୁ ଯଦି ନ୍ୟାୟ ଦେବା ପାଇଁ ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼େ। ଯଦି ଏଇଟା ବିଜୁ ଜନତା ଦଳ କହୁଛି ଯେ ଏଇଟା ରାଜନୀତି, ତାହେଲେ ଆମେ ଏମିତିଆ ରାଜନୀତି ନିଶ୍ଚିତ ଭାବରେ କରିବୁ। ବେବିନା ଇତିଶ୍ରୀ ପିହୁ ପରି କେହି କେହି ଦେୟା ପାଇନାହାନ୍ତି। ମୁଁ ଧୈର୍ଯ୍ୟର ସହିତ ଆପଣଙ୍କ କଥା ଶୁଣିଲି, ଆପଣ ବି ଟିକେ ଶୁଣନ୍ତୁ, ଶାଳୀନତା ରକ୍ଷା କରନ୍ତୁ। ଦ୍ୱିତୀୟ କଥା ହେଲା, କେହି ଏପର୍ଯ୍ୟନ୍ତ ଏଠି ନ୍ୟାୟ ପାଇନାହାନ୍ତି ସ୍ପଷ୍ଟ। ବେଶୀ ପଛକୁ ଯିବାନି ଦୁର୍ଗାଶିଷ ବାବୁ, ନିକଟରେ ଯେତେବେଳେ ତାଙ୍କର ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ସ୍ପଷ୍ଟ ଭାବରେ କହିଲେ ମୃତ୍ୟୁ ପାଇଁ ଦାୟୀ ହେଉଛନ୍ତି ସମୀର ଦାସ, ପୋଲିସ ସମୀର ଦାସକୁ ଡାକିକି ଥରେ ଇନଭେଷ୍ଟିଗେଟ୍ କରିବା ଜରୁରୀ ଭାବିଲା ନାହିଁ। ଏଇ ପ୍ରକାରର ସମ୍ମାନ ଆମେ କେବଳ ମହିଳା ଆପଣମାନଙ୍କ ପାଇଁ ଗୋଟେ ଭୋଟ ବ୍ୟାଙ୍କ, ମହିଳାମାନଙ୍କୁ ଆପଣମାନେ କେବଳ ନିଜ ଭୋଟର ବ୍ୟବହାର କରନ୍ତି, ମହିଳାଙ୍କୁ ସମ୍ମାନ ଦେବା ଆପଣଙ୍କ ପାଇଁ ନିର୍ବାଚନୀ ନାରା। ଆପଣଙ୍କର ଏଠି ପ୍ରଶାସନ ପୋଲିସ ସରକାର ସମସ୍ତେ ଗୋଟେ ଧାରାରେ ମହିଳାକୁ ଆପଣମାନେ ଅପମାନିତ କରୁଛନ୍ତି, ଆଉ ନିଶ୍ଚିନ୍ତ ଭାବରେ ଆମେ ଏହାକୁ ବିରୋଧ କରିବୁ ଆଉ ଆଗକୁ ନିଶ୍ଚିନ୍ତ କରିବୁ। ଆପଣଙ୍କର ଦଳର ଆଜ୍ଞା ଏତିକି ସତ୍ସାହସ ନାହିଁ, ନିଶ୍ଚୟ ଅର୍ଚ୍ଚନା ନାଗର ଯେଉଁ ଏଡ଼ ବଡ଼ କେଳେଙ୍କାରୀ ହେଇଛି, ଆପଣମାନେ ତାକୁ ସିବିଆଇକୁ ଦେବାକୁ ରାଜି ନୁହଁ। ଆପଣମାନେ ଯେଉଁ ରାଜନେତା ମାନେ ଇନଭଲ୍ଭ, ଆପଣଙ୍କ ଦଳର ମନ୍ତ୍ରୀ ଏମଏଲଏ ଇନଭଲ୍ଭ, ଆମେ କହୁଛୁ ଆପଣଙ୍କ ଦଳର କେବି ସିଂହଙ୍କ ଫଟୋ ବି ଆସୁଛି ମ୍ୟାଡମ, କନକବର୍ଦ୍ଧନ ସିଂହଙ୍କ ଫଟୋ ବି ଆସୁଛି ମ୍ୟାଡମ, କନକବର୍ଦ୍ଧନ ସିଂହଙ୍କ ଫଟୋ ବି ଆସୁଛି। ଆଜ୍ଞା ଆମେ ଯେତେବେଳେ ଦୁର୍ଗାଶିଷ ବାବୁ ସିବିଆଇ ଡିମାଣ୍ଡ କରୁଛୁ, ଆମେ ଆଦୌ କହୁନାହୁଁ ଯେ ବିଜେପି ନେତାମାନଙ୍କର ଇନଭଲ୍ଭମେଣ୍ଟ ଛାଡ଼ି ଦେଇକି ବିଜେଡିକୁ ଦର। ଆମେ ସ୍ପଷ୍ଟ ଭାବରେ ଏତିକି କହିବାର ଗଟ୍ସ ରଖୁଛୁ, ଯୋଉ ନେତା ଇନଭଲ୍ଭ, ଯିଏ ଦୋଷୀ ତାର ନାମ ସାର୍ବଜନୀନ କରାଯାଉ। ବିଜେଡି ସରକାରରେ ମହିଳାଙ୍କୁ ଏତେ ନ୍ୟାୟ ମିଳୁଛି ଯେ ଏନ୍ସିଆର୍ବି ରିପୋର୍ଟରେ ଆମେ ମହିଳା ବିରୁଦ୍ଧରେ ଯୋଉ ଅନ୍ୟାୟ ହେଉଛି ସେଥିରେ ଆମେ ଏକ ନମ୍ବର ଅଛେ। ଆପଣ କଣ କହୁଛନ୍ତି, ଏନ୍ସିଆର୍ବି ରିପୋର୍ଟରେ ଆମେ ଓମେନ୍ ଭାଇଲେନ୍ସରେ ଏକ ନମ୍ବର। ଆଜି ପର୍ଯ୍ୟନ୍ତ ମତେ ଆପଣ ଗୋଟେ କେସ୍ କୁହନ୍ତୁ ଯୋଉଠି ପୋଲିସ ପୀଡ଼ିତାକୁ ନ୍ୟାୟ ଦେଇଛି। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।